ଭାଇ ନାହିଁ, ଆମେ ଜନ୍ମଦିନ କାହା ସହିତ ପାଳନ କରିବା? ତେଣୁ ତାକୁ ମନେ ରଖିବା ପାଇଁ ଯୁବ କଂଗ୍ରେସ ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତା ଜନ୍ମଦିନରେ କଂଗ୍ରେସ ମାନେ କରେ। ଏ ବର୍ଷ ମଧ୍ୟ ସେଇଟା ରଞ୍ଜିତ ପାତ୍ର ଏବଂ ତା ସାଥୀମାନଙ୍କ ନେତୃତ୍ୱରେ ଆମେମାନେ ସବୁ ମିଶିକି କରିଛୁ ଆଉ ଭାଇକି ମନେ ପକାଉଛୁ। ଭାଇ ଯେଉଁ ହଜାର ହଜାର ଛାତ୍ର ଯୁବକ ଛାଡ଼ି ଯାଇଛି ତିଆରି କରିକି, କଂଗ୍ରେସକୁ ମଜବୁତ କରିବା ପାଇଁ, ଦେଶକୁ ରାଜ୍ୟକୁ ମଜବୁତ କରିବା ପାଇଁ, ଯୁବ ଛାତ୍ର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଆମେ ସବୁ ଏକାଠି ଅଛୁ, ମିଶିକି କାମ କରୁଛୁ, ତାର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ଭାଇ ବହୁତ ଉଦ୍ୟମାନ ରାଜନେତା ଥିଲେ, ତାଙ୍କର ବି ବହୁତ ସ୍ୱପ୍ନ ଥିଲା। ନିହାତି କମରେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ବି ଚେଷ୍ଟା କରିବେ। ବାପା ତ ପୂରଣ କରିଛନ୍ତି, ତଥାପି ଆପଣଙ୍କ ମନରେ ଗୋଟେ କିଛି ରହୁଛି ଯେ ନାଇଁ, ଭାଇ ଯେଉଁଗୁଡ଼ା ଛାଡ଼ି ଦେଇଥିଲା ସେଇଟାକୁ ମୁଁ ପୂରଣ କରିବି? ଦେଖନ୍ତୁ, ଭାଇ ଗୋଟେ ବହୁତ ଅଲଗା ଲେଭେଲକୁ ପଳେଇଥିଲା। ଆମେ ଚେଷ୍ଟା କଲେ ମଧ୍ୟ ସେ ଜାଗାକୁ ଯାଇପାରିବୁ ନା ନାହିଁ ଆମେ କହିପାରିବୁନି। ତା'ର ଆଶୀର୍ବାଦ ନିହାତି ଆମ ସହିତ ଅଛି, ଆମ ସହିତ ଅଛି ଏବଂ ଆମ ସହିତ ଯେତିକି ଯୁବକ ଛାତ୍ର ଯୋଡ଼ି ହେଇଛନ୍ତି ସମସ୍ତଙ୍କ ସହିତ ତା'ର ଆଶୀର୍ବାଦ ଆଉ ଭଲ ପାଇବା ତାଙ୍କ ଉପରେ ଅଛି। ତେଣୁ ଆମେ ଆଗକୁ ଯାଉଛୁ, ବାକି ତା ଆଶୀର୍ବାଦରେ କେତେ ବାଟ ଯାଇପାରୁଛୁ, ଲୋକମାନଙ୍କ ଭଲ ପାଇବାକୁ ନେଇ କେତେ ବାଟ ଯାଇପାରୁଛୁ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଏତିକି କେବଳ କହିବି ଯେ ସିଏ ନିଜକୁ ତିଆରି କରିଥିଲା ଏବଂ ଓଡ଼ିଶାର ଯୁବ ଛାତ୍ର ମାନଙ୍କର ଗୋଟେ ପ୍ରେରଣାର ଉତ୍ସ ହେଇଯାଇଥିଲା। ଯୁବ ଛାତ୍ରମାନଙ୍କୁ ଏଭଳି ଭାବରେ ଓଡ଼ିଶାରେ ସଂଗଠିତ କରିଥିଲା। ଆଜି ତା'ର ଚତୁର୍ଥ ବର୍ଷର ରକ୍ତଦାନ ଶିବିର ପାଳନ କରାଯାଉଛି ତାର ଜନ୍ମଦିନରେ ଏବଂ ଏହି ସାରା ଓଡ଼ିଶାର ବାରିପଦାର ଯୁବକମାନେ ରକ୍ତ ଦେଉଛନ୍ତି, କଳାହାଣ୍ଡିର ଯୁବକମାନେ ଆସିଛନ୍ତି, କୋରାପୁଟର ଯୁବକମାନେ ଆସିଛନ୍ତି। ଯେଉଁମାନେ ତାକୁ ଭଲ ପାଉଥିଲେ, ଯେଉଁମାନେ ତା ସହିତ ଥିଲେ, ଯେଉଁମାନେ ତାକୁ ଶ୍ରଦ୍ଧା କରୁଥିଲେ, ତାର ଆଦର୍ଶ ସହିତ ନିଜ ଆଦର୍ଶକୁ ମିଶାଇଥିଲେ, ସେମାନେ ଆଜି ଦିନରେ ତାକୁ ଭୁଲି ପାରିନାହାନ୍ତି। ରକ୍ତଦାନ ସବୁଠାରୁ ମହାନ ଦାନ ଏବଂ ରକ୍ତଦାନ କରାଯାଉଛି ବାପିର ସ୍ମୃତି ପାଇଁ ଯେ ଯେଉଁମାନେ ରକ୍ତର ଅଭାବରେ ଓଡ଼ିଶାର ଯେଉଁମାନେ ରହିବେ, ଗରିବ ଲୋକ ଯେଉଁମାନେ ରକ୍ତ କିଣିକି ବ୍ୟବହାର କରିପାରିବେନି, ସେଇମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରତିବର୍ଷ ଏ ବର୍ଷକୁ ଲଗାଇ 4 ବର୍ଷ ହେଲା ଏ ରକ୍ତଦାନ ଶିବିରକୁ ପାଳନ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ସଭାପତି, ଯୁବ କଂଗ୍ରେସର ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ତା'ର ସାଥୀ ସହଯୋଗୀ ଯେଉଁମାନେ ଆସିଛନ୍ତି, ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ମୁଁ ତ ସବୁ ହରାଇ ଦେଇଛି। ସବୁଠୁ ବଡ଼ କଷ୍ଟ ହେଉଛି ଯେ ମୁଁ ମୋର ବଡ଼ ପୁଅ ଯିଏ ମୋ ବଦଳରେ ସେ ମୋ ଜାଗାକୁ ନେଇଯାଇଥିଲା, ଆଜି ସିଏ ମୋ ପାଖରେ ନାହିଁ। କେବଳ ତାର ସ୍ମୃତି ମୋ ପାଖରେ ଅଛି। ମୁଁ ତାକୁ ନେଇ ତାର ଦୁଇଟି କନ୍ୟା ଯେଉଁମାନେ ବିଦ୍ୟାଳୟର ଛାତ୍ରୀ ଭାବରେ ପାଠ ପଢ଼ୁଛନ୍ତି ଏବଂ ତାର ଧର୍ମପତ୍ନୀ ଏବଂ ତାର ପରିବାର, ତାକୁ କିଭଳି ଭାବରେ ସମ୍ଭାଳିକି ରଖିବି, ସେ ଅନୁଭବ କରିବେ ଯେ ତାର ବାପାର ଯେଉଁ ଉପରେ ଯେଉଁ ବିଶ୍ୱାସ ଥିଲା ଲୋକମାନଙ୍କର, ସେ ବିଶ୍ୱାସକୁ ନେଇକି ଲୋକ ଆଜି ପର୍ଯ୍ୟନ୍ତ ବି, ପିଲାମାନେ ଆଜି ପର୍ଯ୍ୟନ୍ତ ବି ତାକୁ ଭୁଲି ପାରିନାହାନ୍ତି। ଆଜି ତାରିଖରେ ମଧ୍ୟ ସେମାନେ ତା ସହିତ ଅଛନ୍ତି।